ତେଣୁ ଇଏ ତ ମାନବ ସମାଜର ନିୟନ୍ତ୍ରଣ ବାହାରେ ତେଣୁ ଯାହା କିଛି ହେଉଛି ବାସ୍ତବ ଆମର ଜଗତରେ ଆମମାନଙ୍କର ବିଶ୍ୱାସ ଯେ ବିନା ମହାପ୍ରଭୁଙ୍କ ପରମାତ୍ମାଙ୍କର ଅନୁମତି ଇଚ୍ଛା ବିନା ତାହା ହେଉନାହିଁ ବା ହେଇପାରିବ ନାହିଁ ତେଣୁ ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ଆମ ପାଇଁ ପରୀକ୍ଷା ବୋଲି ଆମେ ଧରିବା ଆମମାନଙ୍କର ଯେଉଁ ଭାବନା ସମସ୍ତ ଓଡ଼ିଆମାନଙ୍କର ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ଯେଉଁ ସବୁ ଆଲୋଚନା ହେଲା ଏବଂ ପରମ ପୂଜ୍ୟପା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଲାନନ୍ଦ ସରସ୍ୱତୀ ମହାରାଜଙ୍କର ଯେଉଁ ଆଦେଶ ହେଲା જે એ જો મહામારી રો જો સબુ નિયમ કાનૂન અછી અહીં ત્યારે મહાપ્રભુકર વિધી પાળિત હોઉ તણુ જે બેઠુ કોવિડ લોકડાઉન આરંભ હોય છે બહાર તો મહાપ્રભુ પર્વ સંભવ પરુ હું કે ભીતે સૌ મહાપ્રભુર નીતિ દૈનિક સેવા પૂજા એવં પર્વ પરવાણી પાળિત હો ପର୍ବ ଯେଉଁଗୁଡ଼ାକ ବାହାରେ ହେଉଥିଲା ତାକୁ ବିକଳ୍ପ ବ୍ୟବସ୍ଥାରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ମନ୍ଦିର ପରିସର ଭିତରେ ଘଟି ଚାଲିଛି ସ୍ନାନ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପରିସର ଭିତରେ ସ୍ନାନ ମଣ୍ଡପରେ ବର୍ତ୍ତମାନ ବିରାଜିତ ତେଣୁ ଆମର ସୀମିତ ସେବକମାନଙ୍କର ଉପସ୍ଥିତିରେ ଯେଉଁମାନଙ୍କର ସେବା ପାଇଁ ଆବଶ୍ୟକତା ମହାପ୍ରଭୁଙ୍କର ନୀତି ଚାଲିଛି କିନ୍ତୁ ଭକ୍ତମାନଙ୍କର ଉପସ୍ଥିତ ଶ୍ରୀମନ୍ଦିର ଭିତରେ परु दाड पूर् निश्चित भावना अनेक भक्त जो प्रत्येक वर्ष पुड दाण्डर ठियाहै महाप्रभु दर्शन कति बािर भित्रको जाइक सा मंडप उप चढि अति निकटर महाप्रभु दर्शन गजान बेसी पापारस तहा सम्भव कारण କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ତାକୁ ବ୍ୟତିକ୍ରମ କରିକି କୌଣସି କାର୍ଯ୍ୟ କରିବା ଉଚିତ ନୁହଁ ଆଉ ସେ ନିୟମ କାହିଁକି ଦେଇଛନ୍ତି ନା ଜନତାମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନର ସୁରକ୍ଷା ଆଉ ଧର୍ମ କାର୍ଯ୍ୟ ଆମେ ଏମିତି କରିବା ଆଦୌ ଉଚିତ ନୁହଁ ଧର୍ମ ବି ଏହା କୁହେ ନାହିଁ ଯେ ଧର୍ମକୁ ପାଳନ କରିବ ଯାହାଦ୍ୱାରା ମାନବ ସମାଜର ସ୍ୱାସ୍ଥ୍ୟ ବା ଜୀବନ ବିପଦରେ ପଡ଼ିବ ତେଣୁ ଆମର ଧର୍ମଗୁରୁ ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ ବି ସେ ଏହା କହିଛନ୍ତି ଯେ ଯାହା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଘୋଷଣା କରିଛନ୍ତି ଲକଡାଉନର ନିୟମ ତାକୁ ମାନିକି ଆମର ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେଉ ତେଣୁ ସେ ଆଧାରରେ ଯେତେବେଳେ ଆମେ ସ୍ନାଣୁଯାତ୍ରା को आमें कलू, देखा गला, जे कर मंदिर कु अ चिन्तन कलु के कला भक्तन समम आदौप नाहि एवं मन्दिरभित्र भक्त म प्रवेश गरिपारे नै जिआ लकडाउन र गाइडल सम्मान पाणु सही भिया परिस्थितिको आखिआग रि बर्तमान महाप्रभु सब नीति चाहिँ आउ भक्त म সুন্দর ভাব নিজ নিজ ঘরে বসি মহাপ্রভুক দর্শন করুক এটি মো ভাবনা হচ্ছে প্রত্যেক ভক্ত ভাব কথা যে এই যে দর্শন সে করতে নিজ ঘরে বসি টেলিভিশন মাধ্যমে পুরী হো বা দিল্লি হো বা লন্ডন হো সেই দর্শন আড়দারে ঠিয়া কি। ବା ସ୍ନାନ ମଣ୍ଡପ ଉପରକୁ ଯାଇ ଦର୍ଶନ ଭିତରେ କୌଣସି ପାର୍ଥକ୍ୟ ନାହିଁ ସିଏ ହେଉଛି ଅବଶ୍ୟ ସ୍ଥୁଳ କ୍ଷେତ୍ରରେ ଦର୍ଶନ ଆଉ ଟେଲିଭିଜନ ମାଧ୍ୟମରେ ହେଉଛି ସୂକ୍ଷ୍ମକ୍ଷେତ୍ରରେ ଦର୍ଶନ କିନ୍ତୁ ଆମକୁ ବୁଝିବାକୁ ହେବ ଯେ ମହାପ୍ରଭୁଙ୍କର ବାସ୍ତବ ଦର୍ଶନ ହେଉଛି ସୂକ୍ଷ୍ମକ୍ଷେତ୍ରରେ ମହାପ୍ରଭୁ କେବଳ ସ୍ଥୂଳ ଶରୀରରେ ବିରାଜିତ ନୁହନ୍ତି ସେ ସର୍ବତ୍ର ବିରାଜିତ ଏମିତି କୌଣସି ସ୍ଥାନ ଯେଉଁଠି ମହାପ୍ରଭୁ ନାହାନ୍ତି ତାଙ୍କର ଅଭାବ ଏମିତି କୌଣସି ସ୍ଥାନ ସମଗ୍ର ସୃଷ୍ଟିରେ ନାହିଁ ସୃଷ୍ଟି ବାହାରେ ବି ନାହିଁ ତେଣୁ ଯିଏ ପରମ ଭକ୍ତ ଯିଏ ବାସ୍ତବ ଭକ୍ତ ସେ ବଡ଼ଦାଣ୍ଡକୁ ଆସିକି ଦର୍ଶନ କରୁ ସ୍ନାନ ମଣ୍ଡପ ଉପରେ ଚଢ଼ିକି ଦର୍ଶନ କରୁ ବା ଲଣ୍ଡନରେ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁ ତା ହୃଦୟରେ ଯେଉଁ ଭାବନା ଆସିବ ସେଥିରେ କୌଣସି ପାର୍ଥକ୍ୟ ରହିବା କଥା ନୁହଁ ଯିଏ ବାସ୍ତବ ଭକ୍ତ ତେଣୁ ଦେଖନ୍ତୁ ଏ ଯେଉଁ ମହାମାରୀ ବର୍ତ୍ତମାନ ଚାଲିଛି ତାର ଅନେକ ଖରାପ ଦିଗ ରହୁଛି ଲୋକମାନଙ୍କ ପ୍ରାଣ ହରାଉଛନ୍ତି ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି ସବୁଆଡ଼େ ଅସୁବିଧା ହିଁ ଅସୁବିଧା ପ୍ରତ୍ୟେକ ପ୍ରକାର ଅସୁବିଧା କିନ୍ତୁ ତା ଭିତରେ ଆମେ ସଦାବେଳେ ଦେଖିବା ଯେ ତା ଭିତରେ କିଛି ଆମ ପାଇଁ ଶିକ୍ଷା ଅଛି କି ଭଲ କିଛି ଆମକୁ ସମ୍ବାଦ ଅଛି କି ଦିଗ୍ଦର୍ଶନ ଅଛି କି ଆମେ ଏଇଆ ବୋଲି ମୁଁ ଭାବୁଥିଲି ଯେ ଇଏ ଏକ ସମୟ ଆସିଲା ଯେତେବେଳେ ଆମେ ଆମର ଦୈନନ୍ଦିନ ଯେଉଁ ବ୍ୟସ୍ତତା କାର୍ଯ୍ୟକ୍ରମକୁ ଛାଡ଼ିଦେଇ ଆମେ ଘରେ ବସି ରହିଲୁ ଏବଂ ଆମକୁ କିଛି ଅନ୍ୟ ଚିନ୍ତନ କରିବାକୁ ଆମକୁ ସମୟ ମିଳିଲା ଏ ମାସେ ଦୁଇ ମାସ ଯିଏ ବାସ୍ତବ ବୁଦ୍ଧିମାନ ସିଏ ଚିନ୍ତା କରିବ ଯେ ମୁଁ ଏତେ ବର୍ଷ ଖଟିଲି ପରିଶ୍ରମ କଲି କାହିଁକି କଲି ये मनुष्य जीवन जो मुझे पाइली भगवान परमात्मा कोपूक पाइली कौन मुझुची पाइबी कमि से विषय से निश्चय चिंतन एवं तार करेत ता जीवन को परिवर्तन को से प्रस्तुत हो ठीक से ही भाया रे जो भक्त मैने आसी पार ना पूरी श्रीक्षेत्र पार्वती स्नान मंडप उपरक महाप्रभुं हाथी बेस दर्शन स्वाण मेल में ସେମାନେ ଚିନ୍ତା କରିବେ ଯେ ବାସ୍ତବରେ ମୁଁ ଯେଉଁ ଏଇଠି ବସିକି ଦର୍ଶନ କରୁଛି ଏଇ ଦର୍ଶନ ଆଉ ସେଇ ଦର୍ଶନର ଭିତରେ କୌଣସି ପାର୍ଥକ୍ୟ ଅଛି କି ଯିଏ ବାସ୍ତବ ଭକ୍ତ ସେ ସିଧା ବୁଝିଯିବ ଯେ କୌଣସି ପାର୍ଥକ୍ୟ ନାହିଁ କାରଣ ବାସ୍ତବ ଦର୍ଶନ ସ୍ଥୁଳ କ୍ଷେତ୍ରରେ ହୁଏ ନା ବାସ୍ତବ ଦର୍ଶନ ଅନ୍ତରର କ୍ଷେତ୍ରରେ ହୁଏ সূক্ষ্ম ক্ষেত্রের হুয়ে সে হচ্ছে বাস্তব দর্শন পরম ভক্ত সে তো মহাপ্রভু সর্বত্র দর্শন করে সে মন্দির যায় কি ন যে পরম ভক্ত সে সমুদ্র কূলে ঠিয়া হয়েকি দর্শন করব যেমি গুরু নানক কলে বা बाहेक बसिक ठाकुर हरिदास से भक्त से बाहर बाहे रहि दर्शन गरे कहाँ भित्रको जाउँ न सालोल बेग बा ठाकुर हरिदास से हरिदासँग निम्न थर भक्त आउ जे भक्त मन्दिर भित्र जाइकि पोखरी महाप्रभु दर्श कला से बड भक्त आम तेणु भक्ति हौ हृदय कथा से भावर ठाकुर ଆଉ ଯେଉଁଠି ଭାବ ଅଛି ସେଠି ମହାପ୍ରଭୁ ଅଛନ୍ତି ଗଜପତି ମହାରାଜଙ୍କ ସେବା ଗଜପତି ମହାରାଜଙ୍କ ଦ୍ଵାରା ସ୍ନାନ ମଣ୍ଡପରେ ପାଇବେ ନାହିଁ ସେଥିପାଇଁ ଆପଣଙ୍କର ଏଇ ଯେଉଁ ଇଣ୍ଟରଭ୍ୟୁର ବ୍ୟବସ୍ଥା ସମସ୍ତେ ଗଜପତିଙ୍କୁ ଦେଖିପାରୁଛନ୍ତି ଆଉ ଗଜପତିଙ୍କର ସ୍ୱୟଂ ଆଜି ଏହି ପବିତ୍ର ଦିବସରେ ଛେରାପହଁରା ସେବା ରାଜନୀତି ସେବା ସ୍ନାନ ମଣ୍ଡପ ଉପରେ ହେବାର ହେବାର ସମ୍ଭବ ହୋଇପାରିଲା ନାହିଁ ପୁଣି

ତେଣୁ ପ୍ରଥମେ ଆମମାନଙ୍କୁ ମାନିବାକୁ ହେବ କିନ୍ତୁ ସେଥିରେ କିଛି ଅସୁବିଧା ନାହିଁ କାରଣ ଗଜପତି ମହାରାଜାମାନଙ୍କର ପରମ୍ପରାରେ ବହୁ ପ୍ରତିଷ୍ଠିତ ଇଏ ବ୍ୟବସ୍ଥା ରହିଛି ଯେ ଯେଉଁ ସେବା ଗଜପତି ମହାରାଜା କରିପାରିବେ ନାହିଁ ଯେକୌଣସି ସେବା ହେଉ ସ୍ୱୟଂ କରିପାରିବେ ନାହିଁ ଦେହର ଅସୁସ୍ଥତା ଥାଇପାରେ ବା ଅନ୍ୟ କୌଣସି କାରଣ ଥାଇପାରେ ଦେଖନ୍ତୁ ପୂର୍ବରେ ତ ଗଜପତିମାନେ ଏଇଠି ପୁରୀରେ ରହୁନଥିଲେ ନା ସେମାନେ ବହୁତ ଆଗରୁ ସୋମବଂଶୀ ସମୟରେ ଯାଜପୁରରେ ଥିଲେ ତା'ପରେ ଗଙ୍ଗବଂଶୀ ସମୟରେ ବାରବାଟୀରେ ଥିଲେ ତା'ପରେ ଖୋର୍ଦ୍ଧାରେ ଥିଲେ ହଁ ହୁଏତ ରଥଯାତ୍ରା ସମୟରେ ସେମାନେ ଆସିକି ଅବସ୍ଥାନ କରୁଥିବେ କିନ୍ତୁ ବର୍ଷ ଯାକ ତାଙ୍କର ସେବା ଅଛି ତେଣୁ ମୁଦିରଥର ପରମ୍ପରା ବହୁ ଆଗରୁ ଶହ ଶହ ବର୍ଷ ଆଗରୁ ହଜାର ବର୍ଷ ଆଗରୁ ସୃଷ୍ଟି ହୋଇଛି ତେଣୁ ମୁଦିରଥ ହେଉଛନ୍ତି ଜଣେ ପୁଷ୍ପାଳକ ସମ୍ପ୍ରଦାୟର ସେବକ ଯୁବ ସେବକ ବାଳକ ଯାହାଙ୍କୁ ପ୍ରତ୍ୟେକ ବର୍ଷ ଗଜପତି ନିଯୁକ୍ତି କରନ୍ତି ଏ ସେବା ପାଇଁ ତେଣୁ ଗଜପତିଙ୍କର ସମସ୍ତ ସେବା କରିପାରିବେ ଆଉ ଏଇଟା ମୁଁ କହିଦେଉଛି ଯେ ଆମର ବାପାଙ୍କର ସମୟରେ ଆଉ ତାଙ୍କ ବାପାଙ୍କ ସମୟରେ ମାନେ ଆମ ଜେଜେବାପାଙ୍କ ସମୟରେ ଆମ ବାପାଙ୍କୁ ଦଦେବ ବୋଲି କହୁ ଆଉ ତାଙ୍କ ବାପାଙ୍କୁ ଜେଜେ ଦଦେବ ବୋଲି କହୁ ସେମାନେ ସ୍ନାନ ଯାତ୍ରାକୁ ଗଜପତି ମହାରାଜା ସେବା ପାଇଁ ଯାଉନଥିଲେ ଆମେ ଯେତେବେଳେ ଉଣେଇଶହ ଏକସ୍ତରିରେ ସେବା ଆରମ୍ଭ କଲୁ ପ୍ରଥମ ଥର ପାଇଁ ଆମେ ସ୍ନାନ ଯାତ୍ରାରେ ଗଲୁ ସେହିଭଳିଆ ବାହୁଡ଼ା ଯାତ୍ରା ବି ଗଜପତିମାନେ ଯାଉନଥିଲେ ଦୂର ହେବ କିଏ ଯିବ କିନ୍ତୁ ଆମେ ବାହୁଡ଼ା ଯାତ୍ରା ମଧ୍ୟ ସେବା ଆରମ୍ଭ କଲୁ ତେଣୁ ଆମର ବ୍ୟବସ୍ଥା ଅତି ସ୍ପଷ୍ଟ ଯେ ମୁଦିରସ୍ତ ସେବା କରିପାରିବେ ଆଉ ଗଜପତି ମହାରାଜଙ୍କ ସେବା ମୁଦିରସ୍ତ କରନ୍ତୁ କି ଗଜପତି ସ୍ଵୟଂ କରନ୍ତୁ ସେଥିରେ କୌଣସି ପାର୍ଥକ୍ୟ ନାହିଁ ରେକର୍ଡ଼ ଅଫ୍ ରାଇଟସରେ ବି ଏଇଟା ଅତି ସ୍ପଷ୍ଟ ଭାବରେ ସବୁ ବର୍ଣ୍ଣନା ହୋଇଛି ତେଣୁ ମୁଦିରସ୍ଥ ଆଜି ସେବା କରିବେ ଆଉ ଯାହା ମୁଁ କହିଲି ଆମର ଦର୍ଶନ ହେଉଛି ଭାବନାର ଦର୍ଶନ ଭାବନାରେ ଯଦି ଆମେ ଦର୍ଶନ କରିବା ତାହେଲେ ସେ ଦର୍ଶନ ହେଲା ବୋଲି ଆମେ ବୁଝିବା ଆଉ ଯଦି କେବଳ ସ୍ଥୂଳ ଚକ୍ଷୁର ଦର୍ଶନ ହେବ କିନ୍ତୁ ତା ତା'ର ଭାବନାରେ ତା'ର ଛାପ ଆସିବ ନାହିଁ ତାର ପରିପ୍ରକାଶ ହେବ ନାହିଁ ତାହେଲେ ସେ ଦର୍ଶନ ନୁହେଁ ତାହେଲେ ଗୋଟେ କଥା ବୁଝିପାରିବା ଯେ ଆମର ରାଜ୍ୟ ଆଉ ଆମର ଦେଶ ଭାରତବର୍ଷ ବିଶ୍ୱରେ ଯେମିତି ଭଳିଆ ସବୁ ଚାଲିଛି ଯେଉଁ ଆଡ଼କୁ ମାନବ ସମାଜ ଗତି କରୁଛି ଆମେ ବି ସେଇ ପଛରେ ଧାଇଁଛେ ସେଇ ଆଡ଼କୁ ଆମେ ବି ଗତି କରି ଚାଲିଛେ କାରଣ ଆମେ ଭାବୁଛେ ଯେ ତାହା ହିଁ ବାସ୍ତବ ସୁଖ ଆଉ ପ୍ରଗତିର ଉପାୟ ଏକମାତ୍ର ଉପାୟ ତେଣୁ ଆମେ ଦେଖିବା କ'ଣ ସମଗ୍ର ବିଶ୍ୱରେ ମାନବ ସମାଜ ଅନ୍ତତଃ ଦୁଇଶହ ତିନିଶହ ଚାରିଶହ ବର୍ଷ ହେବ ଭୌତିକ ପ୍ରଗତି ପଛରେ ଧାଇଁଛନ୍ତି ଭୌତିକ ଉନ୍ନତି ପଛରେ ଧାଇଁଛନ୍ତି ଏକମାତ୍ର ଲକ୍ଷ୍ୟ ସମସ୍ତ ସରକାରଙ୍କର ଆଉ ସରକାର ଯାହା କରୁଛନ୍ତି ସାଧାରଣ ଲୋକ ବି ସେ ହିଁ କରୁଛନ୍ତି ତେଣୁ ଆମ ସମସ୍ତଙ୍କର ଜୀବନରେ ହେଉଛି ମୁଁ କେମିତି ଅଧିକ ରୋଜଗାର କରିବି ଅଧିକ ପଦବୀରେ ଆସିବି କେମିତି ଅଧିକ ବସ୍ତୁ ସଂଗ୍ରହ କରିବି ଆଉ ବସ୍ତୁରୁ ସୁଖ ଲାଭ କରିବି ଇଏ ଭୌତିକ ଚିନ୍ତାଧାରା ଆମ ସମସ୍ତଙ୍କୁ ଗ୍ରାସ କରିଛି ଆଉ ପଚାଶ ବର୍ଷ ଭିତରେ ଆମର ଭାରତ ମଧ୍ୟ ସେଇ ଆଡ଼କୁ ଯାଇଛି କାରଣ ଆମ ସମ୍ବିଧାନ କହିଦେଲା ଆମେ ଗୋଟେ ସେକୁଲାର ଡେମୋକ୍ରେସି କିନ୍ତୁ ଯଦି ଆପଣ ପ୍ରାଚୀନ ଭାରକୁ ଦେଖିବେ ବୈଦିକ ସମୟର ସିଦ୍ଧାନ୍ତକୁ ଯଦି ବୁଝିବେ ତାହେଲେ ଏହା ଭାରତର ସ୍ୱରୂପ ନଥିଲା କି ବାସ୍ତବରେ ନାହିଁ ଭାରତର ଐତିହ୍ୟ ହେଉଛି ଆଧ୍ୟାତ୍ମିକ ଆଉ ସେ ଆଧ୍ୟାତ୍ମିକର ଏକ ଅଭିନ୍ନ ଅଙ୍ଗ ହେଉଛି ଭୌତିକ ପ୍ରଗତି ଭୌତିକ ପ୍ରଗତି ସେ ଆଧ୍ୟାତ୍ମିକ ଚିନ୍ତାଧାରା ସେ ଆଧ୍ୟାତ୍ମିକ ବାତାବରଣ ସେ ଆଧ୍ୟାତ୍ମିକ ବ୍ୟବସ୍ଥା ବାହାରେ ନୁହଁ ତାରି ଅନ୍ତର୍ଭୁକ୍ତ ତା'ର ଗୋଟିଏ ଅଙ୍ଗ କିନ୍ତୁ ଯେତେବେଳେ ଭୌତିକ ପ୍ରଗତି ଆଧ୍ୟାତ୍ମିକ ଧାରଣା ଆଧ୍ୟାତ୍ମିକ ଭାବନା ଆଧ୍ୟାତ୍ମିକ ଚେତନାକୁ ଛାଡ଼ିକି ଆମେ କରୁ ସେଇଠି ଅସୁବିଧା ସୃଷ୍ଟି ହୁଏ ସମାଜରେ ବିଶୃଙ୍ଖଳା ସୃଷ୍ଟି ହୁଏ ମାନବ ବ୍ୟକ୍ତିଗତ ପାରିବାରିକ ଜୀବନରେ ଅଶାନ୍ତି ସମସ୍ୟା ଅଭାବ ସୃଷ୍ଟି ହୁଏ ତେଣୁ ଆମର ତ ନିବେଦନ ପ୍ରତ୍ୟେକ ବର୍ଷ ଆମେ କରି ଆସୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସବୁ ଚ୍ୟାନେଲ ମାଧ୍ୟମରେ ଯେ ସମୟ ଆସିଛି ମାନବ ସମାଜକୁ ଏହାପରେ ଚିନ୍ତନ କରିବା ପାଇଁ ବିଶେଷ କରି ଯେଉଁମାନେ ଆମ ରାଜ୍ୟର ଆମର ଦେଶର ବିଶ୍ୱର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ନେତୃତ୍ୱରେ ଅଛନ୍ତି ଯେ ଭୌତିକ ପ୍ରଗତି ସହିତ ଦରକାର ଆମକୁ ନିହାତି ଦରକାର କିନ୍ତୁ ତା ସହିତ ଆମକୁ ଦରକାର ଅଛି ଆଧ୍ୟାତ୍ମିକ ଚେତନ ଜାଗରଣ ଯେଉଁଟା ହେଉଛି ବୈଦିକ ସଭ୍ୟତା ବୈଦିକ ସମାଜ ଆଉ ବୈଦିକ ବିଦ୍ୟାର ମୂଳ ବାର୍ତ୍ତା ଦୁଇଟି ଯାକ ଭୌତିକ ଏବଂ ଆଧ୍ୟାତ୍ମିକ ଉନ୍ନତି ଏକା ସାଙ୍ଗରେ ଚାଲିଲେ ବାସ୍ତବରେ ବ୍ୟକ୍ତିଗତ ଜୀବନରେ ଆଉ ସାମାଜିକରେ ସୁଖ ଶାନ୍ତି ଆଉ ସମୃଦ୍ଧି ସମ୍ଭବ ନହେଲେ ଅସମ୍ଭବ ଯେ ଆପଣମାନେ ସମଗ୍ର ବିଶ୍ୱରେ ପୁରୀ ସହରଠାରୁ ଆରମ୍ଭ କରିକି ସମଗ୍ର ବିଶ୍ୱରେ ଭାଇ ଭଉଣୀମାନେ ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଟେଲିଭିଜନ ମାଧ୍ୟମରେ ସେମାନେ ଏଇ ସିଦ୍ଧାନ୍ତ ଏଇ ଧାରଣା ଏଇ ଭାବନାରେ ଆସନ୍ତୁ ଯେ ଇଏ ଦର୍ଶନ ଏବଂ ବଡ଼ ବଡ଼ ଦାଣ୍ଡରେ ଠିଆ ହୋଇକି ସ୍ନାନବେଦିରେ ମହାପ୍ରଭୁଙ୍କ ଦର୍ଶନ ବା ସ୍ନାନ ମଣ୍ଡପ ଉପରକୁ ଯାଇ ଶାରଣ ମେଲାରେ ମହାପ୍ରଭୁଙ୍କୁ ଦର୍ଶନ ଇଏ ଦୁଇଟି ଭିତରେ କୌଣସି ପାର୍ଥକ୍ୟ ନାହିଁ କାରଣ ମହାପ୍ରଭୁଙ୍କର ଦର୍ଶନ ହେଉଛି ଭାବର ଦର୍ଶନ आउँदै भाव र दर्शन नहेले आमे बड ठिया हो कि स्नान स्न मण्डपरुक साण मेला महाप्रभु को दर्शन गरौ तर कमणी लाभ आ महाप्रभु कृपा आमे प्राप्त हुँदै तेणु भावे आमे महाप्रभु जड़ित हवा निश्चित भाव भाव्रभु कृपा पाइबा पावा को नगले मध्य को नगले मध्य भितर को प्रवेश नकरिपारे महाप्रभु अशेष कृपा पूर्ण मत्रा पापर